ଆନ୍ତରିକ ପ୍ରେଜ୍ ଦ ଲର୍ଡ଼। ମୁଁ ଆଜିର ଧ୍ୟାନ ନିମନ୍ତେ ଆଉ ଯେତେବେଳେ ଯୋହନ ଲିଖିତ ସୁସମାଚାର ପଢ଼ୁଥିଲି ଆଉ ବାପ୍ତିଜିକ ଯୋହନ ବିଷୟରେ ମୁଁ ଦେଖୁଥିଲି, ବାପ୍ତିଜିକ ଯୋହନ ଗୋଟେ ଉତ୍ତମ ପ୍ରଭୁଙ୍କର ଅଭିଷିକ୍ତ ଦାସ ଥିଲେ। ଆମେ ସମସ୍ତେ ଜାଣିଛୁ ଯେ ଲୋକମାନେ ଆଜି ଆମକୁ ସତ୍ୟତାରେ ଚାଲିବା ଦ୍ୱାରା, ସତ୍ୟ ବାକ୍ୟ କହିବା ଦ୍ୱାରା ଅଧିକ ନିନ୍ଦା ତାଡ଼ନା କରିଥାନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଯେଉଁମାନେ ସତ୍ୟ ମାର୍ଗରେ ଚାଲୁଛନ୍ତି, ସେମାନଙ୍କ ପାଇଁ ଜଗତରେ ବହୁତ କ୍ଲେଶ ଥିବ। କିନ୍ତୁ ମୁଁ ଦେଖୁଅଛି ଯେ ବାପ୍ତିଜିକ ଯୋହନଙ୍କର ଦ୍ୱାରା ଗୋଟେ ବିଷୟ ଆମେ ଶିକ୍ଷା ପାଇବା ଯେ ଆମେ ସମସ୍ତେ ଜାଣିଛୁ ଯେ ଏକମାତ୍ର ପ୍ରଭୁଙ୍କର ଅଭିଷିକ୍ତ ଦାସ ବାପ୍ତିଜିକ ଯୋହନ। ଆମେ ଦେଖୁଅଛୁ ଯେ ଯୋହନଙ୍କ ବିଷୟରେ ଯେତେବେଳେ ଆମେ ଦେଖିବା ଯେ ଯୋହନ ଯେତେବେଳେ ବାପ୍ତିସ୍ମ ଦେଉଛନ୍ତି, ସେତେବେଳେ ବାପ୍ତିସ୍ମ ଦେବା ସମୟରେ ବିଭିନ୍ନ ପ୍ରକାର ଲୋକମାନେ ବାପ୍ତିସ୍ମ ନେବା ପାଇଁ ସେମାନେ ଆସୁଛନ୍ତି। ସେମାନଙ୍କ ମଧ୍ୟରୁ ଫାରୁସୀ ଶାସ୍ତ୍ରୀମାନେ ଥିଲେ। ଆଉ ଯୋହନ କମ୍ପ୍ରମାଇଜ୍ କରୁନାହାନ୍ତି। ତାଙ୍କର ବ୍ୟକ୍ତିଗତ ଜୀବନକୁ ଦେଖିକି ସେ କହୁଛନ୍ତି, "ରେ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କର।" ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ଦେଖୁଅଛୁ ଆଜି ଅନେକ ଜାଗାରେ କମ୍ପ୍ରମାଇଜ୍ କରାଯାଉଛି। ବଡ଼ ବଡ଼ ଜାଗାମାନଙ୍କୁ ଆମେ ମଧ୍ୟ ଦେଖୁଛୁ, ବଡ଼ ବଡ଼ ମିଟିଂମାନଙ୍କୁ ଦେଖୁଛୁ ଯେ ପଇସା ଦେଲେ ମେସେଜ ଚେଞ୍ଜ ହେଇଯାଉଛି। ଆଜି ଲୋକମାନେ ପଇସା ଦ୍ୱାରା ବିକ୍ରି ହେଇଯାଉଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଯେଉଁଟାକି ପରମେଶ୍ୱରଙ୍କର ସତ୍ୟ ବାକ୍ୟ କହିଲେ ଯେ ଲୋକମାନେ ଘୃଣା କରିବେ, ସେଥିପାଇଁ ଡରି ଯାଉଛନ୍ତି। ଆଜି ଆମେ ଜାଣିବା ଦରକାର ଯେ ପ୍ରଭୁଙ୍କର ଦାସମାନଙ୍କୁ ପ୍ରଭୁ କାହିଁକି ନିଯୁକ୍ତି କରୁଅଛନ୍ତି ବୋଲେ ଆଜି ମଣ୍ଡଳୀ ଜାଣି ବିଶ୍ୱାସୀମାନଙ୍କୁ ବଳି ଦେବାର ଅଛି। ବିଶ୍ୱସ୍ତ ବୁଦ୍ଧିମାନ ଦାସ କିଏ? ଯିଏକି ମଣ୍ଡଳୀ ଜାଣି ପ୍ରଭୁଙ୍କର ବାକ୍ୟ ଦେବ। ବିଶ୍ୱସ୍ତ ବୁଦ୍ଧିମାନ ଦାସ କିଏ? ଯେ ସତ୍ୟ ବାକ୍ୟ କହିଦେଲେ ନ ଡରି ଯାଇକି, ଛାତିରେ ଗର୍ବ ହେଇକି ଲୋକମାନଙ୍କୁ କହିବାର ଅଛି, ସେ ହେଉଛନ୍ତି ବିଶ୍ୱସ୍ତ ପ୍ରଭୁଙ୍କର ଦାସ। ଆଉ ଆମେ ଦେଖୁଅଛୁ ଯେ ବାପ୍ତିଜିକ ଯୋହନ ଯେତେବେଳେ ଆମେ ଦେଖୁଅଛୁ ଯେ ହେରୋଦ ରାଜାଙ୍କ ବିଷୟରେ ଆମେ ଦେଖୁଅଛୁ, ହେରୋଦ ରାଜାଙ୍କୁ ବାପ୍ତିଜିକ ଯୋହନ ଡାଇରେକ୍ଟ କହିଦେଲେ। କ'ଣ ବୋଲି କହିଲେ? ଯେ ତୁମର ଭାର୍ଯ୍ୟାର ସ୍ତ୍ରୀକୁ, ତୁମର ଭାଇର ସ୍ତ୍ରୀକୁ ତୁମେ ରଖିଅଛ, ଏଇଟା ବହୁତ ବଡ଼ ଭୁଲ କାମ କରିଅଛ। ଆମେ ଦେଖୁଅଛୁ ବାପ୍ତିଜିକ ଯୋହନ ସତ୍ୟ କଥା କହିବାକୁ ସେ ଯାଇନାହାନ୍ତି, ସେ ସତ କଥା କହିଛନ୍ତି। ଆଜି ସତ କଥା କହିବା ଦ୍ୱାରା ବାପ୍ତିଜିକ ଯୋହନକୁ ମୁଣ୍ଡ କଟାଗଲା। ମୋର ପ୍ରିୟର ଭାଇ ଭଉଣୀମାନେ, ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆମେ ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କୁ ବିଶ୍ୱାସ କରି ଜଗତରେ ବଞ୍ଚୁଛୁ, ଆମେ ସତ କଥା ହିଁ କହିବା ଲୋକ ଆମେ ହେବା ଦରକାର। ସତ୍ୟ ବାକ୍ୟ ହିଁ ପ୍ରଚାର କରିବା ଦରକାର। ଯେ ବିଶେଷ କରି ଆମକୁ 1000 ଟଙ୍କା ମିଳିଯାଉଛି, ଆମକୁ 2000 ଟଙ୍କା ଦଶମାଂଶ ମିଳିଯାଉଛି, ଦଶମାଂଶ ଦେଇଦେଲେ ଆମେ ବାକ୍ୟକୁ କେବେ ମଧ୍ୟ କମ୍ପ୍ରମାଇଜ୍ କରିବା ନାହିଁ। ସତ୍ୟ ବାକ୍ୟକୁ ଆମେ ପ୍ରକାଶ କରିବା ବ୍ୟକ୍ତି ଆମେ ହେବା ଦରକାର।